ହାଏ, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପିକେ ଆର୍ ଜେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଗୋଟେ ଛୋଟିଆ କାହାଣୀଟେ। ଗୋଟେ ବୃଦ୍ଧ ଲୋକଟି ସବୁଦିନେ ସକାଳ 7ଟାରୁ ଦୋକାନ ଖୋଲେ ଆଉ 7ଟାରେ ବନ୍ଦ କରି ପଳେଇଯାଏ। କିନ୍ତୁ ତାର ବେପାର ବେଶୀ ହୁଏ ନା, ଗ୍ରାହକ ବି ଆସନ୍ତିନି। କିନ୍ତୁ ହେଲେ ବୃଦ୍ଧ ଲୋକଟି ବହୁତ ଖୁସି ଥାଏ। ଦୋକାନରେ ବସି ବହୁତ ଖୁସି ଅନୁଭବ କରେ। ସେଇ ବାଟ ଦେଇ ବହୁତ ଲୋକ ଯାଆନ୍ତି। କିନ୍ତୁ ଗୋଟିଏ ଲୋକ ସେ ବୃଦ୍ଧ ଲୋକଟି ସବୁଦିନ ଦେଖେ ଆଉ ଦିନେ ପଚାରିଲା, କହିଲା, "ଆପଣ ଦୋକାନରେ ବେପାର ହେଉନି, ତଥାପି ଆପଣ ଏତେ ଖୁସି କାହିଁକି?" ବୃଦ୍ଧ ଲୋକଟି ହସିଲା, କହିଲା, "ଦୁନିଆରେ କିଛି ବି ନାହିଁ। ଦୁନିଆରେ କେହି ନୁହଁ କାହାର। ମୁଁ ଦୋକାନରେ ବସିକି ଯେତିକି ଖୁସି ଅନୁଭବ କରୁଛି, ମୁଁ ଭାବୁଛି ମୋ ଘରେ ଥିଲେ ଖୁସି ଅନୁଭବ କରିପାରନ୍ତିନି। କାରଣ ମୋ ଘରେ ମୋ ସ୍ତ୍ରୀ ବିଗୁଡ଼ୁଛି, ମୋ ବୋହୂ ବିଗୁଡ଼ୁଛି, ମୋ ପୁଅ ବିଗୁଡ଼ୁଛି। କହୁଛି ବୁଢ଼ା ହେଇଗଲାଣି, କେବଳ ବସିକି ଖାଉଛି। ତେଣୁ ମୁଁ ଭାବିଲି ଯେ ଦୋକାନଟା ଖୋଲିବି, ସବୁଠୁ ବେଟର୍ ହେଉଛି ତାଙ୍କ କଥା ତ ଏଥିରେ ଶୁଣିବାରୁ ବଞ୍ଚିତ ରହିବି। ତ ଦୁନିଆ ଦିନମାନ ହେଲା 24 ଘଣ୍ଟା, ତ 12 ଘଣ୍ଟା ମୋତେ ଦୋକାନରେ ମୋତେ କଟେଇ ଦେଉଛି। ବାକି ରହିଲା 12 ଘଣ୍ଟା ଭିତରେ 8 ଘଣ୍ଟା ମୁଁ ଘରେ ରହୁଛି ବା ଶୋଇବା ଟାଇମ୍ ମୋର ଯାଉଛି। ବାକି 4 ଘଣ୍ଟା ଖାଇବା ପିଇବାରେ ବ୍ୟସ୍ତ ରହୁଛି। ତ ସେଇ 4 ଘଣ୍ଟା ଭିତରେ ମୋତେ କେତେ କହିବେ? ତ ମୋତେ ଆଟଲିଷ୍ଟ ସେମାନଙ୍କ କଥା 4 ଘଣ୍ଟା ଭିତରେ ଯାହା ଶୁଣିବାକୁ ପଡ଼ୁଛି। ତ 12 ଘଣ୍ଟା ମୁଁ ଯେଉଁ ଦୋକାନରେ ବସୁଛି, ବେପାର ନ ହଉ, ମୁଁ ତ ଆନନ୍ଦ ପାଉଛି ନା, କାହା କଥା ତ ଶୁଣିବାକୁ ପଡ଼ୁନି ନା।" ତେଣୁ ପଚାରୁଥିବା ଲୋକଟି ମ୍ରିୟମାଣ ହୋଇଗଲା ଆଉ ଦୁଃଖରେ କହିଲା, "ଯାହା ହଉ, ଆପଣ ବହୁତ ଭଲ।" ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସାଙ୍ଗମାନେ, ଏଠି ଆମେ କ'ଣ ଶିଖିଲ ଯେ ଆଜିକାଲି ଦୁନିଆରେ ଯଦି ବାପା ମା ବୁଢ଼ା ହେଇଯାଉଛନ୍ତି, ତାଙ୍କୁ ଆମେ ଭାବୁଛ ବୋଝ। ନା, ସେମାନେ କାଲି ବି ଆମକୁ ଜନ୍ମ ଦେଇଥିଲେ, ଏଡ଼େଠୁ ଏଡ଼େ ଯାଏଁ କରିଥିଲେ। ହେଲେ ଆଜି ସେମାନେ ଯେତେବେଳେ ଇନକମ୍ ନ କରିପାରିବେ, ଆମେ ତାଙ୍କୁ କ'ଣ ବୋଝ ସମୟଟା ଠିକ୍ କି? ତେଣୁ thank you guys, thank you ସମସ୍ତଙ୍କୁ। ମୋର ନୂଆ ଗୋଟେ ଛୋଟ କାହାଣୀକୁ ନେଇ ମୁଁ ପୁଣି ଆସିବି, ପିକେ ଆର୍ ଜେ। ଆଜି ପାଇଁ ଏତିକି। Thank you, good bye, Jay Hind.